ଜାମ୍ମୁ ଓ କାଶ୍ମୀର ରାଜ୍ୟର ସାମ୍ବିଧାନିକ ସ୍ଥିତି। ସମ୍ବିଧାନର ଧାରା ଅନୁସାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ହେଉଛି ସଂଘୀୟ ରାଷ୍ଟ୍ର ଭାବରେ ଭାରତରେ ଏକ ଅବିଚ୍ଛେଦ୍ୟ ଅଙ୍ଗ। ସମ୍ବିଧାନର ପ୍ରଥମ ପରିଶିଷ୍ଟରେ ପ୍ରଦତ୍ତ 28 ଗୋଟି ରାଜ୍ୟମାନଙ୍କର ତାଲିକାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ସପ୍ତଦଶ ସ୍ଥାନରେ ସ୍ଥାନିତ ହୋଇଅଛି। 1950 ମସିହାରେ ଏହି ରାଜ୍ୟ ଖ ଶ୍ରେଣୀର ମାନ୍ୟତା ପାଇଥିଲା। ଏହାଛଡ଼ା ପୂର୍ବରୁ ବ୍ରିଟିଶ ଶାସନାଧୀନ 9ଟି ପ୍ରଦେଶ କ ଶ୍ରେଣୀର ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ଓ ସେହି ବର୍ଷ ପ୍ରଣୟନ କରାଯାଇଥିବା ସପ୍ତମ ସମ୍ବିଧାନ ଆଇନର ବ୍ୟବସ୍ଥା ଅନୁସାରେ ଜାମ୍ମୁ ଓ କାଶ୍ମୀର ସେତେବେଳେ 14ଟି ରାଜ୍ୟ ମଧ୍ୟରୁ ଅନ୍ୟତମ ଥିଲା। ସମ୍ବିଧାନର ଧାରା 370 ଅନୁସାରେ ଜାମ୍ମୁ ଓ କାଶ୍ମୀରକୁ ଏକ ସ୍ୱତନ୍ତ୍ର ପଦମର୍ଯ୍ୟାଦା ଦିଆଯାଇଛି। ଐତିହାସିକ ପୃଷ୍ଠଭୂମି। ବ୍ରିଟିଶ ଶାସନ ସମୟରେ ଜାମ୍ମୁ ଓ କାଶ୍ମୀର ଏକ ଦେଶୀୟ ରାଜ୍ୟ ଭାବରେ ମହାରାଜା ସାର ହରି ସିଂଙ୍କ ଦ୍ୱାରା ଶାସିତ ହେଉଥିଲା। 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କଲା ପରେ ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ ଶତାଧିକ ଦେଶୀୟ ରାଜ୍ୟର ରାଜା ଓ ମହାରାଜା ଚୁକ୍ତି ସମ୍ପାଦନ କରିଥିଲେ ମଧ୍ୟ ସାର ହରି ସିଂ ପ୍ରଥମେ ଏହି ଚୁକ୍ତି ସମ୍ପାଦନ କରିନଥିଲେ। 1947 ମସିହା ଅକ୍ଟୋବର 26 ତାରିଖ ଦିନ ପାକିସ୍ତାନ ସମର୍ଥନ ପାଇଁ ଆଜାଦ କାଶ୍ମୀର ସେନାବାହିନୀ କାଶ୍ମୀର ଉପରେ ଆକ୍ରମଣ କରିବାରୁ ମହାରାଜା ଭାରତର ସାହାଯ୍ୟ କାମନା କରି ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ। ଫଳରେ ଭାରତ ସହିତ କାଶ୍ମୀର ମିଶିଗଲା। ଏହାଦ୍ୱାରା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଗମନାଗମନ କ୍ଷେତ୍ରରେ ଭାରତ ଜାମ୍ମୁ ଓ କାଶ୍ମୀର ଉପରେ ନିଜର କର୍ତ୍ତୃତ୍ୱ ଜାହିର କଲା। ଉଣେଇଶହ 50 ମସିହା ପରଠାରୁ କାର୍ଯ୍ୟକାରୀ ହେଉଥିବା ଆମ ସମ୍ବିଧାନର ଧାରା 1 ଓ ଧାରା 370 ବ୍ୟତୀତ ଅନ୍ୟ ସମସ୍ତ ବ୍ୟବସ୍ଥା ଜାମ୍ମୁ ଓ କାଶ୍ମୀର ରାଜ୍ୟ ପାଇଁ ଲାଗୁ ହେଲା ନାହିଁ। ଜାମ୍ମୁ ଓ କାଶ୍ମୀର ପାଇଁ ସ୍ୱତନ୍ତ୍ର ଶାସନ ବ୍ୟବସ୍ଥା। ଧାରା 370ର ବ୍ୟବସ୍ଥା ଅନୁସାରେ ଭାରତ ଅନ୍ୟ ବ୍ୟବସ୍ଥା ଗୁଡ଼ିକର ପ୍ରୟୋଗ କରାଯିବା ପାଇଁ ଜାମ୍ମୁ ଓ କାଶ୍ମୀରର ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କ୍ରମେ ରାଷ୍ଟ୍ରପତି ସ୍ଥିର କରିବା ବ୍ୟବସ୍ଥା ରହିଲା। 1950 ମସିହାରେ ରାଷ୍ଟ୍ରପତି ଜାମ୍ମୁ ଓ କାଶ୍ମୀର ସରକାରଙ୍କ ସହିତ ପରାମର୍ଶ କରି ଏକ ସାମ୍ବିଧାନିକ ଆଦେଶନାମା ଜାରି କରିଥିଲେ, ଯାହାଦ୍ୱାରା ଭାରତର ସଂସଦ ଜାମ୍ମୁ ଓ କାଶ୍ମୀର ପାଇଁ 3 ଗୋଟି କ୍ଷେତ୍ରରେ ଯଥା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଗମନାଗମନ ବିଷୟରେ ଆଇନ ପ୍ରଣୟନ କରିବା ପାଇଁ କ୍ଷମତା ପାଇଲା। ଜାମ୍ମୁ ଓ କାଶ୍ମୀର ନୂତନ ସମ୍ବିଧାନ ପ୍ରଣୟନ କରାଯିବା ପରେ ଉଲ୍ଲିଖିତ ସାମ୍ବିଧାନିକ ଆଦେଶନାମା 1950ରୁ 1954, 1963, 1964, 1965, 1966, 1972, 1974 ଓ 1986 ମସିହାରେ ସଂଶୋଧିତ କରାଯାଇ କାର୍ଯ୍ୟକାରୀ ହେଲା। ଜାମ୍ମୁ ଓ କାଶ୍ମୀର ଉପରେ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ବ୍ୟବସ୍ଥା। 1951 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ ଓ କାଶ୍ମୀର ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ କରିବା ପାଇଁ ଉଦ୍ଦିଷ୍ଟ ନିର୍ବାଚିତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାର ପ୍ରଥମ କାର୍ଯ୍ୟ ଥିଲା ରାଜ୍ୟରେ ପ୍ରଚଳିତ ରାଜତନ୍ତ୍ରର ଉଚ୍ଛେଦ ଓ ଫଳସ୍ୱରୂପ ମହାରାଜା ହରି ସିଂ
ଏକ ଜନପ୍ରିୟ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପାଇଁ शेख अब्दुल्ला को प्रधानमंत्री भाବରେ अवस्थापित କରିଥିଲେ। परवर्ती समय रे एहा एक पूर्णांग सरकार रूप में परिणत हैला। 1949 मसीहा जून मासरे महाराजा हरि सिंह मुख्य शासक पदरु ओहरी जाइथिले और तांको जगह रे युवराज करण सिंह को शासन क्षमता देइथिले। करण सिंह परवर्ती समय रे सदर ई रियासत पदरे संविधान प्रणयन सभा द्वारा निर्वाचित हेले एवं जम्मू और काश्मीर राज्यर शासन मुख्य हेले। 1952 मसीहा नवेम्बर 15 तारिख रे संविधान धारा 370(3) संबलित राष्ट्र